ମାଲିକେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇଠି ମୁଁ ନିଜେ କ'ଣ ଗପୁଛି, ମୋ ନିଜର ହିଁ ମନେ ନାହିଁ। ତ ବେଶୀ ଡେରି ନକରି ଚାଲନ୍ତୁ ଦେଖିବା ପାଣିପାଗ। ବର୍ଷା ପୁରା ଲଗାତାର 2 ଦିନ ହେଲା ହେଉଛି। ଆପଣମାନେ ସ୍କ୍ରିନ୍ରୁ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ଷା ଏତେ ଜୋରରେ ହେଉଛି କି ଘରୁ ବାହାରିବା ଅସମ୍ଭବ। ତାପରେ ବର୍ଷାକୁ ଦେଖିକି ମୁଁ ଘରକୁ ଆସିଲି। ଘରକୁ ଟିକେ କ'ଣ ଏଇଠି ମୁଁ କହୁଛି, ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ ଖାଇଦେବା କିଛି। ବର୍ଷା ସମୟରେ ମୁଁ ଖାଇ ଦେଇଥିଲି ରୁଟି ଆଉ ଭେଣ୍ଡି ଆଳୁ ଭଜା। ତ ତାପରେ ଦେଖିଲି ମାଧବକୁ। ମାଧବକୁ ଟିକେ ଦେଖି ସାରି ଆମେ ଚାଲିଲୁ ଟିକେ କ'ଣ ରୋଷେଇ ହେଉଛି ଟିକେ ଦେଖିବାକୁ। ଏଠି ଚାଲିଥିଲା ଆମର ରୋଷେଇର କାର୍ଯ୍ୟକ୍ରମ। ମମି କରିଥିଲା ରୋଷେଇ। ରୋଷେଇକୁ ଦେଖିକି ମୁଁ ଦେଖିଲି, ଯେହେତୁ ବର୍ଷା କମିଯାଇଛି, ଚାଲ ଟିକେ ବୁଲିକି ପଳେଇ ଆସିବା ରାସ୍ତା ଆଡ଼େ। ତ ରାସ୍ତା ଆଡ଼କୁ ଚାଲିଲି, ଦେଖିଲା ବେଳକୁ ପୁରା ଫାଙ୍କା, ମାନେ ଗୋଟିଏ ବି ଗାଡ଼ି ମଟର ଯାଉନାହିଁ। ତ ପୁଣି ଦେଖିକି ଘରକୁ ପଳେଇ ଆସିଲି। ଏଠି ଆସିଯାଇଥିଲା ଶାଗ। ତ ଆମର ଦ୍ୱିପହରର ଖାଇବା କିଛି ଏମିତି ଥିଲା। ଭଲ ଥିଲା, ବେଷ୍ଟ ଥିଲା, ଭଲ ଲାଗୁଥିଲା। ତ ସନ୍ଧ୍ୟାବେଳେ ଖବର ଆସିଲା କି ଦୁଃଖ ଖବର, ମୋ ବଡ଼ ବାପା ଚାଲିଗଲେ। ସେ ବହୁତ ଭଲରେ ଥାଆନ୍ତୁ ଯେଉଁଠି ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।